ଆମର ଚୈନପୁର ଗ୍ରାମ ପଞ୍ଚାୟତର ଆମର ଅତି ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ରାଉତ ମହୋଦୟ ଆଜି ଆମ ପାଖରେ ପହଞ୍ଚିଛନ୍ତି। ସେ ଆମ ସୁଖ ଦୁଃଖର ସାଥୀ। ଏବଂ ଧନ୍ୟବାଦ। ମୁଁ ପ୍ରଥମେ ଡେରିରେ ଆସିଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏବଂ ସାର୍ ଯେଉଁ କଥା କହିଲେ, ଯେଉଁ 5T school ଥିଲା, ଆଉ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ 10T, ସେ 10 ଟିଟାକୁ ଯଦି ସବୁ ପିଲାମାନେ, ମୋର ସାନ ଭାଇମାନେ, ସାନ ଭଉଣୀମାନେ କି ପିଲାମାନେ ଯଦି ସମସ୍ତେ ଧ୍ୟାନ ଦେଇକି ଗୋଟିଏ ଲକ୍ଷ୍ୟରେ ଯିବେ, ଆଜି ଏଇ ଯେଉଁ ସ୍କୁଲ 5 ଟିରେ ଛିଡ଼ା ହେଇଛି, ସବୁ ପିଲାମାନେ ସେ 10 ଟିରେ ଛିଡ଼ା ହେଇଥିବେ। ସେଇଦିନ ଆମକୁ ଭଲ ଲାଗିବ, ଯେଉଁଦିନ ଏ ସ୍କୁଲର ଜଣେ ଆଇଏଏସ୍ କି ଓଏଏସ୍ କି ଡକ୍ଟର ହେବ, ସେଇଦିନ ଆମକୁ ଖୁସି ଲାଗିବ। ହ୍ୟାଲୋ। ମୁଁ ଆମର ସ୍କୁଲର ପ୍ରାଣଦାତା, କ'ଣ କରିବାକୁ ପଡ଼ିଛି, କେତେ କଷ୍ଟ ଫଟୋ କରିବାକୁ ପଡ଼ିଛି, ଦିଅ। ଇଟା ଖଣ୍ଡେ ବାଲି ଖଣ୍ଡେ ମୁଣ୍ଡେଇକି ଏ ସାର୍ ମାନେ ବି କରିଛନ୍ତି। ଆଜି ଯେଉଁ ସ୍କୁଲରେ ପିଲାମାନେ ବସୁଛନ୍ତି, ଆମମାନଙ୍କ ଟେକ ରଖିବେ, ଏ ସାର୍ମାନଙ୍କ ଟେକ ରଖିବେ। ତେଣୁ ମୁଁ ସେତିକି କହିକି ଏ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଯେଉଁ ପୁରସ୍କାର ବିତରଣ ଉତ୍ସବ ଅଛି, ଯାହା ବହୁତ ଖୁସି ଲାଗିଲା। ସାର୍ ଆଜି ସେ ଯେଉଁ ସ୍ପୋର୍ଟସ୍ ହେଉଥିଲା, ଯେଉଁଥିରେ ହଉ, ସେଇ ଲକ୍ଷ୍ୟରେ ଯାଆନ୍ତୁ। ସେଇ ଲକ୍ଷ୍ୟଟାକୁ ସବୁବେଳେ ମନେ ରଖନ୍ତୁ ଯେ ମୁଁ ଏଇ ଗଛକୁ ଚଢ଼ିବି, ଏଇ ପାହାଡ଼କୁ ଚଢ଼ିବି, ସେ ଜାଗାରେ ଯାଇ ପହଞ୍ଚିବି। ଯେ ପର୍ଯ୍ୟନ୍ତ ନିଜ ମନ ଭିତରେ, ନିଜର ହୃଦୟ ଭିତରେ ମୁଁ ଏଇଆ ହେବି, ମୁଁ ପୋଲିସ ଅଫିସର ହେବି, ସେ ପର୍ଯ୍ୟନ୍ତ ଚିନ୍ତା ନାହିଁ, ସେ ପିଲା ଜୀବନରେ କେବେ ମଣିଷ ହେଇପାରିବନି। ତେଣୁ ସାର୍ ଯେଉଁ କଥା କହିଲେ, ସେ କଥାଟାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଭଲ ଚିନ୍ତାଧାରାରେ ନେଇକି ପାଠ ପଢ଼ନ୍ତୁ ଏବଂ ଆଗକୁ ବହୁତ ବଢ଼ନ୍ତୁ ଏବଂ ଆମମାନଙ୍କୁ ଖୁସି ଲାଗିବ ଏବଂ ସାର୍ମାନଙ୍କୁ ଖୁସି ଲାଗିବ ଏବଂ ଆମ ପଞ୍ଚାୟତର ନାଁ ପଡ଼ିବ, ଆମ ସ୍କୁଲର ନାଁ ପଡ଼ିବ। ଧନ୍ୟବାଦ। ଆମର ସରପଞ୍ଚ, ଶିକ୍ଷା ବିଭାଗର କର୍ମକର୍ତ୍ତା, ଏହିସବୁ ମାନଙ୍କର ଯେଉଁ ଅବଦାନ ଫଳରେ ଆଜି ଗ୍ରାମାଞ୍ଚଳର ଏହି ଯେଉଁ ରୁଗ୍ଣ ଶିକ୍ଷାନୁଷ୍ଠାନ ଆଜି 5 ଟିରେ ପରିଣତ ହେଇଛି, ଯାହା ଆମ ଆଶା ଭିତରେ ନଥିଲା, ଯାହା ଆମେ ଆଶାତୀତ ସଫଳତା ପାଇଛନ୍ତି।